ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିନୋଦିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଟପିକ୍ ବ୍ରେକଅପ୍। ଦର୍ଶକ ବନ୍ଧୁ, ଆପଣମାନେ କେବେ କେଉଁଠି ଶୁଣିନଥିବା କଥାଟିଏ ମୁଁ ଆଜି ଆପଣମାନଙ୍କୁ କହିବି। ଆପଣ କେବେ ଶୁଣିଛନ୍ତି କି, ଗୋଟେ ମା ଚାଲିଗଲା ପରେ ତା ଛୁଆ ତା ସହ ଚାଲିଯାଉଛି କି? ନାଇଁ ନା, ମୁଁ ବି ମୋ ଜୀବନ କାଳ ଭିତରେ ଏମିତି କଥା ଶୁଣିନି କି ଦେଖିନି। ଯଦିଓ ମାଆଟି ଆମକୁ ଦୁନିଆକୁ ଆଣିଛି, ଗୋଟେ ଜୀବନ ଦେଇଛି, ତ ସିଏ ଚାଲିଗଲେ ଆମକୁ କଷ୍ଟ ଲାଗୁନି। କିନ୍ତୁ ଗୋଟେ ଝିଅ କି ପୁଅ ଯଦି ଆମ ଜୀବନକୁ ଆସୁଛି, କିଛି ଦିନ ପରେ ଚାଲି ଯାଉଛି, ତ ଆମେ ନିଜକୁ ଏତେ ଦୁର୍ବଳ କରିଦେଉଛେ କାହିଁକି? ଯେଉଁଥିପାଇଁ କି ଆମେ ହାତରେ ମଦ ବୋତଲ ଆଉ ନହେଲେ ବିଷକାଚ ଧରୁଛେ କାହିଁକି? ଯଦି ସେ ଗଲା ତ ଯାଉ, ଅସୁବିଧା କ'ଣ? ସେ ନଥିଲା ଯେତେବେଳେ, ଆପଣ ତ ଥିଲେ ନା ନାହିଁ? ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଗୋଟେ ଭାଷଣ ଦେଉନି ଏଠି। ମୁଁ ଆପଣଙ୍କୁ ନିଜର ଗୋଟେ ଭଉଣୀ କି ଗୋଟେ ବନ୍ଧୁ ଭାବରେ କହୁଛି କି ଯଦି ଆପଣଙ୍କ ଜୀବନରେ ଏମିତି କିଛି ଘଟୁଛି, ତ ଆପଣ ନିଜକୁ ଶେଷ କରିବା ଆଗରୁ 100 ଥର ଚିନ୍ତା କରନ୍ତୁ କି ଜୀବନ କ'ଣ, ତେବେ ବୁଝିପାରିବେ। କେହି କେହି ତ ଥାଆନ୍ତି କି କୁହନ୍ତି, ନାଇଁ, ଏସା କରିବୁ, ତେସା କରିବୁ, ତା ମୁହଁରେ ଏସିଡ଼୍ ଫିଙ୍ଗି ଦେବୁ। କାହିଁକି? ଆପଣ ତାଠୁ ବଦଲା ନେବା ଅପେକ୍ଷା ନିଜକୁ ବଦଳାନ୍ତୁ। ଆପଣ ନିଜକୁ ସେଇ ଜାଗାରେ ଠିଆ କରନ୍ତୁ, ଯେଉଁଠି ଦେଖିଲେ ସେ ତୁମକୁ ଆଶ୍ଚର୍ଯ୍ୟ ହେଇ ରହିବ। ସେ ଅନୁତାପ କରିବ, ସେ ପଶ୍ଚାତାପ କରିବ କି ମୁଁ କ'ଣ ଛାଡ଼ି ଦେଇ ଆସିଲି। ମାନୁଛି, ମୁଁ ମାନୁଛି, ବ୍ରେକଅପ୍ ପରେ କଷ୍ଟ ଲାଗିବ, ଦୁଃଖ ଲାଗିବ। ଠିକ୍ ଅଛି, ଯେତେ ଇଚ୍ଛା କାନ୍ଦନ୍ତୁ, ଯେତେ ଇଚ୍ଛା ଚିଲ୍ଲାନ୍ତୁ। ତାପରେ ଚିନ୍ତା କରନ୍ତୁ କି ସେ ଛାଡ଼ିଯିବାର କାରଣଟା କ'ଣ? ସେ ଯେତେବେଳେ ନଥିଲା, ଆପଣ କେମିତି ଥିଲେ? ତାଠୁ ଅଧିକା ଆପଣଙ୍କୁ ଆଉ କେଉଁଥିରେ ରୁଚି ଅଛି? ଆପଣ ଆଉ କାହାକୁ, ସେଇ ସମସ୍ତଙ୍କ କାହାକୁ ଭଲ ପାଆନ୍ତି, ତା ସହିତ ସମୟ କାଟନ୍ତୁ। ବାପା, ମା, ଭାଇ, ବନ୍ଧୁ, ଏମିତି କେହି ବି ହେଇପାରନ୍ତି, ମୁଁ ନୁହେଁ। ଦର୍ଶକ ବନ୍ଧୁ, ଏଇ ବ୍ରେକଅପ୍ ହେଉଛି ଗୋଟେ କଣ୍ଟା। ଗୋଟେ ଉଦାହରଣ ଦେବି। ଆମକୁ ଜ୍ୱର ହେଲେ ଆମେ କ'ଣ କହୁଛେ? ଜ୍ୱର ହେଲା, ଜ୍ୱର ହେଲା, କାହିଁକି ହେଲା, କାହିଁକି ହେଲା, ଜ୍ୱରର କାରଣ କ'ଣ, କାହିଁକି ହେଲା, ଏମିତି ହେଉଛି କି? ଆମେ ଜ୍ୱରର ଉପଚାର କରୁଛେ, ମେଡ଼ିସିନ ଖାଉଛେ, ପାଣି ପଟି ଦେଉଛେ। ଠିକ୍ ସେହିପରି ଏଇ ବ୍ରେକଅପ୍ ହେଲା ପରେ ଆମକୁ ଧୋକା, ମାନସିକ ଯନ୍ତ୍ରଣା ଆମକୁ ମିଳୁଛି। ଆମେ ଯେମିତି ଶାରୀରିକ ସୁସ୍ଥ ନିଜକୁ ରଖୁଛେ ମେଡ଼ିସିନ ଦ୍ୱାରା, ସେଇଭଳି ସେମିତି କିଛି ଉପଚାର କଲେ ଆମକୁ ମାନସିକ ଶାନ୍ତି ମିଳିପାରିବ, ଆମ ମାନସିକ ରୋଗର ଉପଚାର ହେଇପାରିବ। ନିଜକୁ ସେତିକି ଷ୍ଟ୍ରଙ୍ଗ କରନ୍ତୁ, ଏତେ ଦୁର୍ବଳ ହୁଅନ୍ତୁନି। ସେଇ ବ୍ରେକଅପ୍ର କଣ୍ଟାଟା କେଉଁଠି ଅଛି, ସେଇଟାକୁ କାଢ଼ିକି ନିଜ ଜୀବନରୁ କାଢ଼ି ଫୋପାଡ଼ି ଦିଅନ୍ତୁ। ତାପରେ ଦେଖିବେ ଜୀବନ କ'ଣ। ଦର୍ଶକ ବନ୍ଧୁ, କେହି କିଛି କିଛି ପୁଅ କୁହନ୍ତି, କଫି ସପ୍ ଗଲା, ମେକଅପ୍ ନେଲା, ପୁଣି ବ୍ରେକଅପ୍ କାହିଁକି? ଝିଅମାନେ ତ କିଛି କିଛି ଥାଆନ୍ତି କି ନାଇଁ, ଭଲ ଷ୍ଟାଟସ୍ କି ବଗେରା ବଗେରା ଥାଆନ୍ତି, ଯାଆନ୍ତି। ତ କିଛି ପୁଅ ଥାଆନ୍ତି, ଏମିତି କିଛି କାରଣ ଥାଏ, ସେମାନେ ବି ଝିଅମାନଙ୍କୁ ଛାଡ଼ନ୍ତି। ତ ବ୍ରେକଅପ୍ ଏମିତି ଅନେକ ଜାଗାରେ ହେଉଛି। ଅନେକ ଆଜିକା ଡେଟ୍ରେ ବ୍ରେକଅପ୍ କିଛି ନୂଆ କଥା ନୁହେଁ, ତ ନର୍ମାଲ୍ କଥା। ବ୍ରେକଅପ୍ ହେଉଛି, ପୁଣି ଲଭ୍ ହେଉଛି। ତ ମୁଁ ଆପଣମାନଙ୍କୁ, ଆପଣଙ୍କ ଜୀବନ କ'ଣ ମୁଁ ଜାଣିନି, କିନ୍ତୁ ନିଜ ଜୀବନକୁ ନଷ୍ଟ କରନ୍ତୁନି। ନିଜ ଜୀବନକୁ ସଜାଡ଼ନ୍ତୁ, ଆଗକୁ ବଢ଼ନ୍ତୁ। ଦର୍ଶକ ବନ୍ଧୁ, ଏ ଥିଲା ବ୍ରେକଅପ୍କୁ ନେଇ ମୋର କିଛି କଥା। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ମୁଁ ଏଠୁ ଆହୁରି ଭଲ ଭଲ ଭିଡ଼ିଓ ଅପଲୋଡ଼ କରିଚାଲିବି ଏବଂ ଆପଣମାନଙ୍କ ପାଖେ ପହଞ୍ଚି ପାରିବି। ତେବେ ଆଜି ପାଇଁ ରହୁଛି, ନମସ୍କାର।